ପିଲାମାନେ ଆଜି ଆମେ ଗଣିତ ଧାରା ବହିର ପୃଷ୍ଠା 16 ଓ 17ରେ ଥିବା ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ ସମ୍ବନ୍ଧରେ ଜାଣିବା। ଏ ହେଉଛି ପଞ୍ଚମ ଶ୍ରେଣୀ ବିଷୟ ଗଣିତ। ପ୍ରସଙ୍ଗ ହେଉଛି ବାହୁ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ। ଆଚ୍ଛା, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା ଓ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା ଓ ପାଖ ସାରଣୀଟିକୁ ପୂରଣ କରିବା। ଏଠି ଆମର ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି ଏବଂ ତାର ମାପକୁ ସହଜରେ ଜାଣିବା ପାଇଁ ସ୍କେଲରେ ମୁଁ ଆଗରୁ ପ୍ରତି ସେଣ୍ଟିମିଟରରେ ଗୋଟେ ଗୋଟେ ଚିହ୍ନ ମୁଁ ଦେଇସାରିଛି। ପ୍ରତି ବାହୁର ମାପ ଜାଣିବା ପାଇଁ ପ୍ରତି ସେଣ୍ଟିମିଟରରେ ଗୋଟେ ଗୋଟେ ଚିହ୍ନ ଦେଇଛି। ସହଜରେ ଆମେ ଯେପରି ଦୈର୍ଘ୍ୟ ଗୁଡ଼ିକ ନିର୍ଣ୍ଣୟ କରିପାରିବା। ଆଚ୍ଛା, ପ୍ରଥମ ଆମେ ଦେଖିବା କ ଖ ବାହୁର ଦୈର୍ଘ୍ୟ। ଏଠି ଅଛି 1 2 3 4 5, ଏଠି 5 ସେଣ୍ଟିମିଟର। ଖ ଗ ବାହୁର ଦୈର୍ଘ୍ୟ ସେମିତି 1 2 3 4 5, ଖ ଗ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଆଉ ଗ କ ବାହୁର ଦୈର୍ଘ୍ୟ ସେହିପରି 1 2 3 4 5। ତାହେଲେ ଆମେ ଏଠି ଲକ୍ଷ୍ୟ କଲେ ଯେ ତିନୋଟି ଯାକ ବାହୁ ପରସ୍ପର ସମାନ ଅଛନ୍ତି। ଏ ବାହୁ ସହିତ ଖ ଗ ବାହୁର ଦୈର୍ଘ୍ୟ ସମାନ, ଖ ଗ ବାହୁର ଦୈର୍ଘ୍ୟ ଗ କ ବାହୁର ଦୈର୍ଘ୍ୟ ସହିତ ସମାନ। ଏବେ ଆମେ ସାରଣୀଟିକୁ ଦେଖିବା। କ ଖ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ଠିକ ଅଛି। ଖ ଗ ବାହୁର ଦୈର୍ଘ୍ୟ ସେମିତି 5 ସେଣ୍ଟିମିଟର, ଗ କ ବାହୁର ଦୈର୍ଘ୍ୟ ସେମିତି 5 ସେଣ୍ଟିମିଟର ହେଲା। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କରି ଜାଣିଲେ ତ୍ରିଭୁଜରେ ଥିବା ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏ ଯେଉଁ ତ୍ରିଭୁଜରେ ଅଛି ତିନୋଟି ଯାକ ବାହୁ ପରସ୍ପର ହେଉଛନ୍ତି ସମାନ। ତେଣୁ ଏହା ଏକ ସମବାହୁ ତ୍ରିଭୁଜ ଅଟେ। ତେଣୁ ମନେ ରଖିବା ଆମେ କ'ଣ? ଆମେ ମନେ ରଖିବା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ବୁଝିଲ? ଆଚ୍ଛା, ଚିତ୍ର ନମ୍ବର 2 ଆମେ ଦେଖିବା। ଏଠି କ'ଣ ଦେଇଛି ନା ତ୍ରିଭୁଜର ଚିତ୍ର ଦିଆଯାଇଛି ଏବଂ ଏଠି ମଧ୍ୟ ସେମିତି ପ୍ରତି ବାହୁକୁ ସହଜରେ ମାପ ନିର୍ଣ୍ଣୟ କରିପାରିବା ପାଇଁ ସେ ପ୍ରତି ସେଣ୍ଟିମିଟରରେ ଗୋଟେ ଗୋଟେ ମୁଁ ଚିହ୍ନ ଦେଇଛି। ଏବେ ଦେଖିବା ଆମେ କ ଖ ବାହୁର ଦୈର୍ଘ୍ୟ କେତେ? କ ଖ ବାହୁର ଦୈର୍ଘ୍ୟ 1 2 3 4 5 6 7। ଖ ଗ ବାହୁର ଦୈର୍ଘ୍ୟ କେତେ? 1 2 3 4 5 6 ସେଣ୍ଟିମିଟର ଲେଖା ହେଇଯାଇଛି। ସେମିତି ଗ କ ବାହୁର ଦୈର୍ଘ୍ୟ କେତେ? 1 2 3 4 5 6, ଏଇଟା ମଧ୍ୟ 6 ସେଣ୍ଟିମିଟର ଅଛି। ତେଣୁ ଆମେ ଏଠି ଦେଖିବା ଯେ ଖ ଗ ବାହୁର ଦୈର୍ଘ୍ୟ ସହିତ ଗ କ ବାହୁର ଦୈର୍ଘ୍ୟ ହେଉଛି ସମାନ। ଏ ଉଭୟ ବାହୁ ପରସ୍ପର ସମାନ ଅଛନ୍ତି, କିନ୍ତୁ ତୃତୀୟ ବାହୁ କ ଖ ବାହୁ 7 ସେଣ୍ଟିମିଟର, ଅର୍ଥାତ୍ ଅନ୍ୟ ବାହୁ ଗୁଡ଼ିକ ତୁଳନାରେ ଇଏ 1 ସେଣ୍ଟିମିଟର ଅଧିକ ଅଛି। ଆଚ୍ଛା, ଏ ସେମାନଙ୍କ ସହିତ ସମାନ ହେଇପାରିଲା ନାହିଁ, ଇଏ ବଡ଼ ହେଇ ଅଛି। ତେଣୁ ଏଠି ଆମେ ଲେଖିବା ଆମେ କ'ଣ? କ ଖ ବାହୁର ଦୈର୍ଘ୍ୟ ଆଗ ଦେଖିବା ଆମେ। କ ଖ ବାହୁର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। ଖ ଗ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ଆଉ ଗ କ ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ବୁଝିଲ? ଆଚ୍ଛା, ଏଠି ଆମେ କ'ଣ ଜାଣିଲେ ଯେ ଏଠାରେ ଆମେ ଲକ୍ଷ୍ୟ କଲେ ତ୍ରିଭୁଜରେ ଥିବା ତିନୋଟି ଯାକ ବାହୁ ମଧ୍ୟରୁ ଦୁଇଟିର ବାହୁର ଦୈର୍ଘ୍ୟ ପରସ୍ପର ସମାନ ଓ ଅନ୍ୟଟି ଅଲଗା। ଏଣୁ ଏହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ମନେ ରଖିବା କ'ଣ? ମନେ ରଖିବା ଯେଉଁ ତ୍ରିଭୁଜର ତିନୋଟି ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଥିବେ ଓ ଅନ୍ୟ ବାହୁଟି ଅଲଗା ଥିବ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ବୁଝିଲ? ଏବେ ଦେଖିବା ତୃତୀୟ ଚିତ୍ରଟି ଦେଖିବା। ତୃତୀୟ ଚିତ୍ର କ'ଣ ଅଛି ଦେଖିବା। ଏହି ତ୍ରିଭୁଜଟିକୁ ମଧ୍ୟ ସହଜରେ ମାପ କରିବା ପାଇଁ ମାପ ନିର୍ଣ୍ଣୟ କରିବା ପାଇଁ ମୁଁ କ'ଣ କରିଛି? ପ୍ରଥମେ ସ୍କେଲ ପକେଇକି ବା ସ୍କେଲ ଦ୍ୱାରା ପ୍ରତି ସେଣ୍ଟିମିଟର ଗୋଟେ ଗୋଟେ ଚିହ୍ନ ଦେଇଦେଇଛି। ଏଠୁ ଆମେ ଦେଖିବା କ ଖ ବାହୁର ଦୈର୍ଘ୍ୟ
এই ଚିହ୍ନ ଗୁଡ଼ିକୁ ଗଣିକି ଆମେ ମାପ ନିର୍ଣ୍ଣୟ କରିପାରିବା। ଦେଖ କ ଖ ବାହୁର ଦୈର୍ଘ୍ୟ 1 2 3 4 5 6 7 8 ସେଣ୍ଟିମିଟର। ଏଠି ଲେଖା ହେଇଛି 8 ସେଣ୍ଟିମିଟର। ଯେମିତି ଖ ଗ ବାହୁର ଦୈର୍ଘ୍ୟ 1 2 3 4 5 ସେଣ୍ଟିମିଟର। ଗ କ ବାହୁର ଦୈର୍ଘ୍ୟ 1 2 3 4 5 6 7 ସେଣ୍ଟିମିଟର 7 ସେଣ୍ଟିମିଟର। ଏଠି ଆମେ ଲକ୍ଷ୍ୟ କରିବା ତିନୋଟି ଯାକ ବାହୁ କେହି କାହା ସହିତ ସମାନ ନୁହନ୍ତି। ଆଚ୍ଛା, ଆମେ ବର୍ତ୍ତମାନ ସାରଣୀଟିକୁ ପୂର୍ଣ୍ଣ କରିବା। କ ଖ ବାହୁର ଦୈର୍ଘ୍ୟ କେତେ? କ ଖ ବାହୁର ଦୈର୍ଘ୍ୟ ହେଉଛି 8 ସେମି। ଖ ଗ ବାହୁର ଦୈର୍ଘ୍ୟ କେତେ? ଖ ଗ ବାହୁର ଦୈର୍ଘ୍ୟ ହେଉଛି 5 ସେମି। ଗ କ ବାହୁର ଦୈର୍ଘ୍ୟ କେତେ? ଗ କ ବାହୁର ଦୈର୍ଘ୍ୟ ହେଉଛି 7 ସେମି। ତେଣୁ ଏବେ ଦେଖିବା ଆମେ ତିନୋଟି ଯାକ ବାହୁ କ ଖ ବାହୁ, ଖ ଗ ବାହୁ, ଗ କ ବାହୁ କେହି କାହା ସହିତ ସମାନ ନୁହନ୍ତି, ସମସ୍ତେ ଅଲଗା। ତେଣୁ ଏଠାରେ ଆମେ ଲକ୍ଷ୍ୟ କଲେ ଯେ ତ୍ରିଭୁଜରେ ଥିବା ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର କେହି କାହା ସହିତ ସମାନ ନୁହନ୍ତି। ଏଣୁ ଏପରି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ଆଉ ତ ଦେଖିବା ଆମେ କ'ଣ, ଯେଉଁଠି ତିନୋଟି ଯାକ ବାହୁ କେହି କାହାର ସହିତ ସମାନ ନୁହନ୍ତି ଏଭଳି ତ୍ରିଭୁଜକୁ ଆମେ କ'ଣ କରିବା ନା ବିଷମବାହୁ ତ୍ରିଭୁଜ ବୋଲି କହିବା, ହେଲା। ତେଣୁ ମନେ ରଖିବା ଆମେ ତ୍ରିଭୁଜର ଯେକୌଣସି ବାହୁର ଦୈର୍ଘ୍ୟ ଅନ୍ୟ କୌଣସି ବାହୁର ଦୈର୍ଘ୍ୟ ସହ ସମାନ ନଥିଲେ ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ।